ଜାଗାରେ ଲାଗିଲା ବ୍ରେକ୍। ବିବାହରେ ପିନ୍ଧି ପାରିବେନି ଲେହେଙ୍ଗା। ବିବାହ ପାଇଁ ସ୍ୱତନ୍ତ୍ର ଡ୍ରେସ୍ କୋଡ୍। ବିବାହ କଥା ଆସିଲେ ଯୁବତୀଙ୍କ ପ୍ରଥମ ପସନ୍ଦ ହୋଇଥାଏ ଲେହେଙ୍ଗା। କିଏ କେଉଁ ପ୍ରକାରର ଲେହେଙ୍ଗା ପିନ୍ଧିବ ତାକୁ ନେଇ ବିବାହ ପୂର୍ବରୁ ଆରମ୍ଭ ହୋଇଯାଏ ନାନା କଳ୍ପନା ଜଳ୍ପନା। ବିଭିନ୍ନ ଦୋକାନ ବୁଲି ବୁଲି ଖୋଜା ଚାଲେ ଲେହେଙ୍ଗା। ଓଜନଦାର ଡିଜାଇନର ଲେହେଙ୍ଗା ଯୁବତୀମାନଙ୍କ ପ୍ରଥମ ପସନ୍ଦ। କିନ୍ତୁ ଏବେ ସବୁ ଉତ୍ସାହରେ ପଡ଼ିବ ପୂର୍ଣ୍ଣଚ୍ଛେଦ। ଲେହେଙ୍ଗା ପିନ୍ଧି ଆଉ ବାହା ହୋଇପାରିବେନି ଯୁବତୀ। କେବଳ ସେତିକି ନୁହେଁ, ବିବାହ ବେଳେ ଯୁବତୀମାନେ କ'ଣ ପିନ୍ଧିବେ ସେଥିପାଇଁ ଡ୍ରେସ୍ କୋଡ୍ ମଧ୍ୟ ଜାରି ହୋଇଛି। ଏଭଳି କିଛି ନୂଆ ନିୟମ ଜାରି କରିଛନ୍ତି ଗୁରୁଦ୍ୱାର ଶ୍ରୀ ହଜୁର ସାହିବ। ପଞ୍ଜାବ ଗୁରୁଦ୍ୱାର ସାହିବରେ ଅନନ୍ତ କରାଜ ବା ବିବାହ ସମୟରେ ଶିଖ କନ୍ୟାଙ୍କ ପାଇଁ ଡ୍ରେସ୍ କୋଡ୍ ଲାଗୁ କରାଯାଇଛି। ବିବାହ ସମୟରେ କୌଣସି ବି ଶିଖ କନ୍ୟା ଭାରୀ ବା ଓଜନଦାର ଲେହେଙ୍ଗା ପିନ୍ଧିପାରିବେ ନାହିଁ। ସେମାନେ କେବଳ ଗୋଟିଏ ପଞ୍ଜାବୀ ସୁଟ୍ ବା ସାଲୱାର ପିନ୍ଧି ବୁଲିବେ ବା ଫେରା ନେବେ ବୋଲି କୁହାଯାଇଛି। ଶ୍ରୀ ହଜୁର ସାହିବର ଜାଥେଦାର କୁଲବିନ୍ଦର ସିଂ ଆନନ୍ଦ କାରଜ ସମୟରେ ଶିଖ ମହିଳାମାନଙ୍କୁ ଲେହେଙ୍ଗା ପିନ୍ଧିବାକୁ ବାରଣ କରିଛନ୍ତି। ଜାଥେଦାର କୁଲବିନ୍ଦର ସିଂ ଏବଂ ସିଂ ସାହିବାନଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ଏହି ନିଷ୍ପତ୍ତି ନିଆଯାଇଛି। ଆନନ୍ଦ କାରଜ ବା ବିବାହ ବେଳେ ଭାରୀ ଲେହେଙ୍ଗା ପିନ୍ଧି ଫେରା ନେବାରେ ସମ୍ମୁଖୀନ ହେଉଥିବା ଅସୁବିଧାକୁ ହ୍ରାସ କରିବାକୁ ସିଂ ସାହିବାନ ଏହି ନିଷ୍ପତ୍ତି ନେଇଛନ୍ତି। ଆଧୁନିକ ଫ୍ୟାସନରେ ଏକ ଅଂଶ ଭାବରେ ବିବାହରେ ପ୍ରଚଳିତ ପୋଷାକ ପିନ୍ଧିବା ଅଭ୍ୟାସକୁ ନିଷେଧ କରାଯାଇଛି। ଶିଖ ମହିଳାମାନଙ୍କୁ ଏଭଳି ପୋଷାକ ପିନ୍ଧିବା ବଦଳରେ ସୁଟ୍ ସାଲୱାର ପିନ୍ଧିବାକୁ ନିର୍ଦ୍ଦେଶ ଦିଆଯାଇଛି। ଏହି ନିର୍ଦ୍ଦେଶକୁ କଡ଼ାକଡ଼ି ଭାବେ ପାଳନ କରିବାକୁ ମଧ୍ୟ କୁହାଯାଇଛି। ନିୟମ ପାଳନ ନହେଲେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଗୁରୁଦ୍ୱାରା କର୍ତ୍ତୃପକ୍ଷ ଚେତାବନୀ ଦେଇଛନ୍ତି। ତେବେ ବର୍ତ୍ତମାନ ଏହି ପ୍ରତିବନ୍ଧକ କେବଳ ମହାରାଷ୍ଟ୍ର ନାନ୍ଦେଡ଼ ସମେତ ବିବାହ ସମାରୋହରେ ପ୍ରଯୁଜ୍ୟ ହେବ। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।